ସାଙ୍ଗମାନେ କେଉଁମାନେ ପଞ୍ଚୁକରେ ଏମିତି ସବୁ ମୁରୁଜ ପକାଉଛ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବ। ମୋତେ ତ ଭଲସେ ମୁରୁଜ ପକାଇ ଆସେନି, ଯାହା ଯେମିତି ଆସେ ମୁଁ ପକାଇ ଦେଇଥିଲି। ତ ଏଇଠି ଟମାଟର ଭାଜିଥିଲି, ପୁଅ ଖାଇକି ସ୍କୁଲ ଗଲା ତ ଟମାଟର ଭାଜିକି ଆସିଲି ଏଠି ରୋଷେଇ ଘରକୁ। ଦ୍ୱିପହରେ ରୋଷେଇ କରିବା ପାଇଁ ଭାତ କରିଥିଲି ଆଉ କୋବି ଆଳୁ ତରକାରୀ ମଧ୍ୟ କରିଥିଲି। ଇଏ ମୋତେ କହିଲେ କି ତୁମକୁ ଯେତେବେଳେ ଦେଖିବ ସ୍ତ୍ରୀ ଲୋକମାନେ ରୋଷେଇ ଘରେ କାମ, ଆମ ସ୍ତ୍ରୀ ଲୋକମାନଙ୍କ ତ ରୋଷେଇ ଡ୍ୟୁଟି ନା, ଆମେ ରୋଷେଇ କରିବୁନି ଆଉ ତୁମେ ଖାଇବ କେମିତି ଯେ। ତ ଏଇଠି କିଛି ବିକ୍ରି ବାଲା ଆସିଥିଲେ, ମୁଁ ଆଙ୍କ କତିରୁ କିଛି ପାସ୍ତା ଆଉ ନଳି ରଖିଥିଲି। ତ ଆଉ ସବୁ ନଣନ୍ଦମାନେ ରଖୁଛନ୍ତି, ଆଉ କିଛି ବ୍ଲାଉଜ୍ ଥିଲା ତିଆରି କରିବାରେ। ତ ନଣନ୍ଦଙ୍କର ଥିଲା, କହିଲେ ମୋତେ ଭାଉଜ ତିଆରି କରି ଦେବୁ, ମୁଁ ବଡ଼ ଓଷା ଦିନ ପିନ୍ଧିବି। ତାଙ୍କର ଏ ବ୍ଲାଉଜ୍ଟା ମୁଁ ବନେଇଛି, ଡିଜାଇନଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ତାଙ୍କୁ ବ୍ଲାଉଜ୍ ଦେଇକି ସାରିଲା ପରେ ଆସିଲୁ, ଦେଖିଲା ବେଳକୁ ଏଇଠି ଆମର ଆକାଶ ଟେକା ହେଲାଣି ମନ୍ଦିରରେ। ତ ଆକାଶ ଟେକା ହେଉଛି, ତ ଠାକୁର ପାଇଁ ଏବେ ଯିବେ, ଠାକୁର ବାହାରି ପଡ଼ିଲେ, ଠାକୁର ନେଇକି ଆସିଲେ ମନ୍ଦିରକୁ। ତ ଆମର ଏଠି ରାସ ହୁଏ, ଆଉ ରାସ କେମିତି ଲାଗୁଛି ମୁଁ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବି 5 ଦିନ। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖିବେ। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜାଣିବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିନ୍ତ କହିବେ। ଆମର ଏଠି ବହୁତ ସାରା ସୁନ୍ଦର ରାସ ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ